श्री महालक्ष्मी स्तुति। जय जय महालक्ष्मी विष्णु पाटराणी। जय जय महालक्ष्मी जगत जननी। जय जय महालक्ष्मी विपद भंजनी। जय जय महालक्ष्मी संसार पालिनी। पद्मविलासिनी पाद पंकजे शरण। महालक्ष्मी नाम गाई जाऊँ मोर दिन। क्रियाहीन भक्तिहीन मोहि मूढ़ मती। मन मोर हेची अछि गाइबी तो स्तुति। प्रथम रे सिंधुराज जे माँ लक्ष्मी नाम। द्वितीय रे कमला बोलंती नारायण। तृतीय रे पद्मा नाम अटई तो हर। चतुर्थ रे हरि प्रिया जगत रे सार। पंचम रे तोर नाम दारिद्र्य भंजनी। षष्ठ रे विमला माता दुख विनाशिनी। सप्तम रे नाम अटे जगत मोहिनी। अष्टमे चंचला नाम वरुण दुलनी। नवमे माता जानकी अटु दयामयी। दशम नामटी तोर उमा महामाई। एहि दश नाम तोर जे स्मरे प्रत्येह। अचिर तुटई तार दुख शोक मोह। दरिद्रता नर हई तार केते बेले। धन धान्य रे भंडारे पूर्ण सदा काले। कीटु ब्रह्म जाए सबु जीवंक आहार। तो पूर्ण भंडारु सदा सई सकल। तोर द्रोही मानंकु मा अन्न अंटई। दरिद्र पंचाक्षर मंत्र नीति मु जपई। 12 श्रेष्ठ गुरु 12 तोर प्रिय अति। एहि दिन तोते मालो जे करई स्तुति। तुही अन्नपूर्णा तारे हे उमा सदय। सर्वस्थाने से प्राणीर होई विजय। गुरुवारे जेउ नारी पढ़ई तो स्तुति। अहि सुलक्षणी हुए से ही भाग्यवती। शुचिवंत होई जे तो पाद से बुधाई। ता सकल आशा है पूर्ण करू तुही। तोहठारे जार थाए मा पूर्ण विश्वास। लक्ष्मी जुक्ता हुए पुणी लभे बहु जस। भावरु निकट तुही अटु भगवती।
ଭବସାଗରକୁ ଭେଳା ତୋର ନାମ ସ୍ତୁତି। ନ ଜାଣେ ତୋ ମହିମା ମୁଁ ଭକ୍ତି ନ ଜାଣଇ। ଏତିକି ଜାଣିଛି ମା ମୋଟେ ଦୟାମୟୀ। ଏ ଚର୍ମ ନେତ୍ରରେ ତୋତେ ଦେଖି ନାହିଁ ଦିନେ। ପାଦ ସେବୁଅଛି ଆଶା ପୂର୍ଣ୍ଣ ହେଉ ଯେନେ। ମାଗିବି ନାହିଁ ମୁଁ ଧନ ଜନ କିଛି ତୋତେ। ତୋ ଚରଣ ରେଣୁ ନେଇ ବୋଳିବି ମୋ ମାଥେ। ଥରୁଟେ ପଣତ କାନିରେ ମୁହଁ ପୋଛିବି। ଲୁହ ଢାଳି ତୋ ଚରଣ ଧୌତ କରିବି। ମାଗୁଣି ଏତିକି କରୁଣାମୟୀ ଚରଣେ। ଜନ୍ମେ ଜନ୍ମେ ରଖିବୁ ମୋତେ ସେବକ ପଣେ। ମହାଲକ୍ଷ୍ମୀ ପୁରାଣ। ସ୍ୱାମୀଙ୍କର ମୁଖୁ ଶୁଣି ଈଶ୍ୱର ଘରଣୀ। ସନ୍ତୋଷ ହୋଇଲି ମୁହିଁ ଜୀବ ସୃଷ୍ଟି ଜାଣି। ବଡ଼ ସେ ଅଗମ୍ୟ କଥା ଅପୂର୍ବ କାହାଣୀ। କରମେ ଥିଲାଟି ମୋର ଜଣାଇଲ ସ୍ୱାମୀ। ଆଉ ଏକ କଥା ମୋର ଇଚ୍ଛା ଶୁଣିବାରେ। ଶୁଣିଲେ ସନ୍ଦେହ ଯିବ ମନର ମଧ୍ୟରେ। ଦେବତା ଅସୁର ଜନ୍ମ ହେଲେ ପୃଥିବୀରେ। କିଏ କିପରି ଗମିଲେ କହନ୍ତୁ ସତରେ। ଏମନ୍ତ ଗୋପନ କଥା ଗୋଟି ଗୋଟି କୁହ। ଶୁଣିଲେ ମନର ମଧ୍ୟୁ ହରିବ ସନ୍ଦେହ। ତାହା ଶୁଣି ମହାଦେବ ହରଷ ହୋଇଲେ। ଏପରି ରହସ୍ୟ କଥା କେହି ନ ଜାଣିଲେ। ଇଚ୍ଛା ଯେବେ ଶୁଣିବାକୁ ଆହେ ପ୍ରାଣେଶ୍ୱରୀ। ନିଶ୍ଚୟ କହିବି ଶୁଣ ସମସ୍ତ ବିସ୍ତାରୀ। ବିଷ୍ଣୁ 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 ମହାବିଷ୍ଣୁ ଶୁକ୍ଲାମ୍ବର। ଶୂନ୍ୟେ ବିଷ୍ଣୁ ପାର୍ଶ୍ୱେ ବିଷ୍ଣୁ ପ୍ରଭୁ ଚକ୍ରଧର। ତାହାଙ୍କ ମହିମା ପୁଣି ଅସାଧ୍ୟ ଜାଣିବ। ଅସାଧ୍ୟ କାର୍ଯ୍ୟଟି ତାଙ୍କ କରନ୍ତି ସମ୍ଭବ। ତାହାଙ୍କ କୃପା ବଳୁ ମୁଁ ଏ ଗୂଢ଼ କଥନ। ଜାଣିବାରୁ ହେଲି ମୁହିଁ ଆଜି ଭାଗ୍ୟବାନ। ରବି 14 ଭୁବନ ଜୀବଙ୍କୁ ରଖିଲେ। ବାଛି ବାଛି ସ୍ଥାନ ମାନ ବାଛି ବାଛି ଦେଲେ। ବ୍ରହ୍ମଲୋକ ଭୂତ ଲୋକ ଯେ ଲୋକଟି ଜାଣ। ପିଶାଚ ଚତୁର୍ଥ ଜାଣ କୁର୍ମ ଯେ ପଞ୍ଚମ। ଷଷ୍ଠକୁ ମଣ୍ଡୁକେ ଜାଣ ସାତେ ନାଗଲୋକ। ଦେବୀଙ୍କୁ ନବମ ପୁଣି ଅଷ୍ଟମର ଯାକ। ଦଶମରେ ତପଲୋକ ଧର୍ମ ଲୋକ ଜାଣି। ରଖାଇଲେ ଏକାଦଶେ ଏହିପରି ପୁଣି। ଦ୍ୱାଦଶ ଭୁବନେ ତହୁଁ ଚନ୍ଦ୍ର ଯେ ରହିଲେ। ସୂର୍ଯ୍ୟଲୋକ କୋଟି ସେହୁ ତ୍ରୟୋଦଶେ ଦେଲେ। ନିରଞ୍ଜନ ଭୁବନକୁ ଚତୁର୍ଦ୍ଦଶେ ଜାଣ। ପରମ ବ୍ରହ୍ମ ନିରାକାର ତାଙ୍କର ସେ ସ୍ଥାନ। ପଞ୍ଚଦଶ ଭୁବନକୁ ତ୍ରୟୋଦଶ ଲୋକ। ଏଥି ମଧ୍ୟେ ଭୁବନ ଯେ ଅଛି ଯେ ଅନେକ। ପଞ୍ଚଦଶ ବୈକୁଣ୍ଠ ଦ୍ୱାଦଶେ କୈଳାସ। ବ୍ରହ୍ମପୁରେ ନବ ଅଟେ ସପ୍ତ ଜଳେ ବାସ। ଦ୍ୱାଦଶ ଭବନ ଜାଣ ନିଶାକର ବାସ।
ଏହିପରି ଭାବେ ଜାଣ ଗଢ଼ିଲେ ପୀତବାସ। ମର୍ତ୍ତ୍ୟରେ ବସିଲେ ଯାଇ ରତ୍ନାକର ଜାଣି। 12 ଜାଣ ଏକ ସଞ୍ଜୀବନୀ। ଶୂନ୍ୟପୁର ଷଢ଼ ଜାଣ 14 ମେଦିନୀ। ଗଢ଼ୁଛନ୍ତି ପରମ ବ୍ରହ୍ମ ସବୁ ମନ ଜାଣି। 3 ଲକ୍ଷ ନଦୀକୁ ଯେ ପୁଣ୍ୟ ଶତ ଶତ। 15 କ୍ଷେତ୍ର ଜାଣ 12 ଗୋଟି ଅର୍ଥ। ବର୍ଗଲୋକ 94 4 ଗୋଟି ବର୍ଗ। 36 ଘଟିଛି ଜାଣ ତ୍ରୈଲୋକ୍ୟ ସମ୍ଭବ। 14 ଭୁବନେ ଯେଝା ଯେଝା ଗଲେ ପୁରୀ। ଦେବଗଣ ରହିଲେ କି ସ୍ୱର୍ଗ ନାମଟାରି। ସମସ୍ତ ଗୁଣରେ ପୂର୍ଣ୍ଣ ଅଦିତି ନନ୍ଦନ। ସ୍ୱର୍ଗେ କଲେ ରାଜା ଜାଣ ସେହି ନାରାୟଣ। ଇନ୍ଦ୍ରଦେବପତି ହେଲେ ଇଷ୍ଟ ସମସ୍ତଙ୍କ। ମାନିଲେ ଇନ୍ଦ୍ରଙ୍କ ବାଣୀ ତାଙ୍କୁ ଦେବଲୋକ। ଆଜ୍ଞା ଯେ ମାନିଲେ ତାଙ୍କ ଦେବତା ସକଳ। ସକଳେ କହିଲେ ତୁମ୍ଭେ ଧନ୍ୟ ଆଦି ମୂଳ। ନୈରତ କୁବେର ଚନ୍ଦ୍ର ସୂର୍ଯ୍ୟ ଯେ ବରୁଣ। ମରୁତି ଆବର ସାଥେ ସେହୁ ଜନ୍ତୁରାଣ। 10 ଦିଗେ 10 ପାଳ ଜାଗ୍ରତ ରହିଲେ। 4 ମେଘ ବରଷିଣ ସୃଷ୍ଟିକୁ ପାଳିଲେ। ଏଥୁ ଅନନ୍ତରେ ଶୁଣ ପ୍ରାଣ ପ୍ରିୟା ମୋର। ଆଦ୍ୟ ବିଷ୍ଣୁ ମହାବିଷ୍ଣୁ କଲେ କି ବ୍ୟବହାର। ପଡ଼ିଦାତ୍ରୀ ହେଲେ ଲକ୍ଷ୍ମୀ ଜୀବଙ୍କ ନିମନ୍ତେ। ପାଳିବେ ସଂସାର ସାର ଜୀବ ଥିବେ ଯେତେ। ପୃଥିବୀର ଭାରା ଯଦି ଅତିଶୟ ହେବ। ନାସିବେ ପରମ ବ୍ରହ୍ମ ଏକଥାଟି ଧ୍ରୁବ। ବିଷ୍ଣୁ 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 ପୁଣି ବିଷ୍ଣୁ ପରମ ବ୍ରହ୍ମ। ତାହାଙ୍କଠାରୁ ସମ୍ଭବ ଚତୁରାନନ ଜାଣ। ସୃଷ୍ଟିକୁ ଭିଆଇବେ ଯେ ଅଟନ୍ତି ବିଧାତା। ସଂସାର ଗଢ଼ିବେ ଜାଣ ଏ ଶୁଭ ବାରତା। ଅଭିନବ ସଂସାରକୁ ଦକ୍ଷ ଯେ ରଚିବେ। କେଉଁଠାରେ କେଉଁ କଥା ଅଭାବ ନ ହେବେ। ଋଷିମାନେ ଜାତ ହେବେ ବ୍ରହ୍ମା ଯେ କାରଣ। ଜଗତ କାରଣ ଜାଣ ତାଙ୍କରି ବିଧାନ। 13ଟି ଭୁବନ ପୁଣି ଅନ୍ୟ ଦେବଲୋକ। 13 ହେବ ଜାଣ ଯେ ନାମ ବୃନ୍ଦାରକ। ମର୍ତ୍ତ୍ୟରେ ରହିବେ ପୁଣି ନରଗଣମାନେ। ଖ୍ୟାତ ହୋଇବେଟି ଜାଣ ନରଲୋକ ନାମେ। ମଞ୍ଚପୁର ଶ୍ରେଷ୍ଠ ପୁର ସମସ୍ତ ଭୁବନୁ। ନିତ୍ୟ ଅନିତ୍ୟ ସଂସାର ବିଷ୍ଣୁ ଯେ ଭିଆଣୁ। ମର୍ତ୍ତ୍ୟରେ ରହିବେ ଯେଣୁ ଏହାକୁ ଭୋଗିବେ। ଜନମ ହୋଇଣ ପୁଣି ନିଶ୍ଚୟ ମରିବେ। ଦେବଦାନବ ନର ଯେ ବେଦ ଯେ ଗଢ଼ିବେ। ଗଢ଼ିବା ପରେ ଜାଣିବ କଳି ଯେ ଲାଗିବେ। ଜ୍ୟେଷ୍ଠ ଶ୍ରେଷ୍ଠ ହୋଇବାକୁ ବଳି ଯିବ ମନ। ସ୍ୱାର୍ଥ ଲାଗି ବଳି ଦେବେ ସମସ୍ତ ନିୟମ। ରାଗ କ୍ରୋଧ ଅପମାନ ପ୍ରତିହିଂସା ଜାଣ। ହୋଇଲେ ଅଧିକ ଜାଣ ଘଟଣ ପୁଣ। ଦୁଷ୍ଟ ନାଶି ଶିଷ୍ଟ ରଖି ପାଳିବେ ଯେ ହରି। ଏ ସମସ୍ତ ବିଧାନକୁ ଗଢ଼ି ନରହରି। ଏ ଯେ ଅମୃତ ବାଣୀ ଯେ ହୋଇଲା ବିଧାନ। ସମସ୍ତ କରିଲେ ତ୍ୟାଗ ବିଷ୍ଣୁ ନାରାୟଣ। ପୃଥିର ସର୍ଜନା ଜାଣ କଲେ ନରହରି। ନିତ୍ୟ ବ୍ରହ୍ମ ଶୂନ୍ୟବାସୀ ସେହୁ ଦଇତାରି।
जीव अछन्ति जेतेक घट ताଙ୍କ नाम सर्वघटरे थान्ति सेहि भगवान देवता माने करन्ति सेवा ताहांकर भ्रमण करन्ति जोग माया जे संसार षडरिपु नाम जन समस्ते जानन्ति काम क्रोध लोभ मोह एहु अटे चारि मद मात्सर्य जे अटे रूप षड करी खल बोली ताहा जान आगो प्राणेश्वरी क्षुधा तृषा निद्रा नाम खल मिशी चारि सकाळ शरीरे थान्ति ए समावरी जेबे जन जन्म मृत्यु सेबे क्षय जाए एमंत वृत्तांत मान शुण आगो प्रिय मन चैतन मध्ये 25 प्रकृति शरीर मध्यरे थाई आचर्य नीति जेउ नर करी बटी ताहांकु प्रकाश पंचभूत नाम जान शरीर मंडित एमंत शरीर मध्ये से खेलुआ शरी खेलुथांति नाना रंगे से कुंज बिहारी एमंत पराम जान सत्यर पुरुष ध्यान जोगे सर्व घटे हुअन्ति प्रकाश मधुबोला कथा तांक हृदय शिथिल शांति दया क्षमा सबु अटई मधुर जे प्राणी करु अछन्ति आचरणे ताहा उक्त सागर रूपारी हेबे प्राण प्रिया पंच इंद्रिय जाहार बस्य निज बळे जठरे जनमी जदि संसारे गमने सर्वबेले गमु थाए संसार मायान पाप पुण्य एहा सबु हृदय जागरण जे जहा करिब ताहा भोगे अविरत भव भय पाराबारु नाही जे मुकत प्रार्थना से बेले कले न शुणे श्रीपति शुणुअछ प्रियतमा लक्ष्मीक कथन लक्ष्मीक पुराणो शुण पूर्व कथन पुणी दक्ष राजांकर नव गोटी कन्या पुणी दक्ष राजांकर नव गोटी जान थिले जे संतान पुरी अपूर्व कथन पृथुक करिले भेद सर्व बांटी देले हरि भाग कला बेले दक्ष 7 गार देई 7 गार 7 सिंधु नामटी जे होई सेही सागरर नाम करुछि वंदना शुणिन आनंद हेब मोर प्रियतमा सागर मानक नाम शुणिब ईश्वरी लवण इक्षुसुरा जे कृत दधि चारि ता मध्यरे क्षीर गोटी रहिला सागरी शपथ सिंधु जान गो प्राणर गौरी नवदीपकु आवरी समस्त सलील जम्बुसाम जान पुणी क्रंच जे सत्वर कुश पद्म प्लख पुणी अटे जे सिंहल पृथ्वी रे नरपति नव जे रखिले मेघनाद सुख भरे स्वर्गे वास कले अनंत नाग को नेई पाताले स्थापिले चतुर्मुख वास कले जशवंती पुरे विष्णु जे करिले वास वैकुंठ रे जान कैलासपुरी हेलाक आंभ वास स्थान
ଧର୍ମରାଜା ଯମ ପୁଣି ସଞ୍ଜୀବନୀ ପୁରେ, ଅଳକାପୁରକୁ ନେଇ ରହିଲେ କୁବେରେ। ସାଗରେ ଅଗ୍ନି ଯେଉଁ ସିନ୍ଧୁରେ ବରୁଣ, ଚନ୍ଦ୍ର ଦଧି ସାଗରରେ କ୍ଷୀରେ ଯେ ପବନ। କୋଣଠାରୁ ଅଷ୍ଟବସୁ ଜ୍ୟୋତିପୁରେ ରବି, ଶୀତାଂଶୁ ଭୁବନେ ଜାଣ ବିଶ୍ୱଦେବା ଛବି। ଚିତ୍ରଶାଳାପୁରେ ଜାଣ ବିଶ୍ୱକର୍ମାଟି ରହିଲେ, ଅଶ୍ୱିନୀ କୁମାର ଜାଣ ବାସ ଜୟନ୍ତୀରେ। ଚନ୍ଦ୍ରରେଖାପୁର ବାଛି ରହିଲେ ଜାହ୍ନବୀ, ଅଧିଷ୍ଠିତା ଅଷ୍ଟଶିରୀ ଠାରେ ମହାଦେବୀ। 12 ଯୋଗ ତିଥି ଭୋଗ ଲଗ୍ନ ଯେ ବରଣ, ରାଶି ନକ୍ଷତ୍ର ଆବର କାଳ ଗ୍ରହ ଗଣ। ସେମାନେ ଘୂର୍ଣ୍ଣନ ହୋଇ ରାତ୍ର ଦିବସରେ, ଶୁଭାଶୁଭ କଥା ମାନ କହନ୍ତି ସଂସାରେ। ଚତୁର୍ମୁଖ ଦେବ ଶ୍ରେଷ୍ଠ ବ୍ରହ୍ମା ଋଷି ଗଣ, ବେଦ ବାକ୍ୟ ଚଳାଇବେ ପାଳିବେ ସ୍ୱଜନ। ଚାରି ମେଘ ବରଷିବେ ବେଳ କାଳ ଜାଣି, ସର୍ବଂସହା ପୃଥିବୀକୁ ପାଳିବେ ଧରଣୀ। ଧାରଣ ବାସୁକୀ ସର୍ପ ସୃଜନର ଭାର, ମେରୁବଣେ ଆଶ୍ରା କରି ଚାଲିବେ ତ୍ରିପୁର। ବିଷ୍ଣୁଙ୍କ ଆଶ୍ରୟରେ ରହିବ ଜଗତ, ସର୍ବଘଟେ ଜାତ ହୋଇ ବିଷ୍ଣୁ ଥିଲେ ପୁଣି। ସର୍ବଘଟେ ନାରାୟଣ ଥିବେ ଉଭା ହୋଇ, ବିଶ୍ୱବ୍ରହ୍ମାଣ୍ଡେ ବିଷ୍ଣୁ ନାମ ସାର ଜୟୀ। ବିଷ୍ଣୁ ନାମ ବ୍ରହ୍ମାଣ୍ଡରେ ଅଟେ ଯେଣୁ ସାର, ସମସ୍ତ ପିଣ୍ଡରେ ଥିବ ତାଙ୍କ ଅଧିକାର। ବିଷ୍ଣୁଙ୍କ ନାମ ସୁମରି ତରି ଯିବେ ନର, ଧରିବାର ପଥ ଏକା ବିଷ୍ଣୁ ନାମ ସାର। ଦୁର୍ଲଭ ସଂସାର ଜନ ମଧ୍ୟେ ଯେତେ ଜନ, ମହାଲକ୍ଷ୍ମୀ ତାଙ୍କ ଠାରେ ହୋଇବେ ପ୍ରସନ୍ନ। ବିଷ୍ଣୁଙ୍କ ନାମକୁ ଯେଉଁ ଜନ ପାଶୋରିବ, ଜନମଠାରୁ ମରଣ କଷ୍ଟ ଯେ ଭୋଗିବ। ଅଙ୍ଗାର ଯେପରି ଜାଣ ସ୍ୱାଦୁ ଗନ୍ଧହୀନ, ସେହିପରି ସଂସାରରେ ବିଷ୍ଣୁ ତ୍ୟାଗୀ ଜନ। ଜୀବମାନଙ୍କୁ କିପରି ରଖିଲେ ସେ ହରି, ସେହି କଥା ଗୋଟିଏ କହୁଛି ବିସ୍ତାରି। ଏମନ୍ତ ଲକ୍ଷ୍ମୀ ପୁରାଣେ ବଖାଣିବି ଯାହା, ମନ କର୍ଣ୍ଣ ଦେଇ ଶୁଣ ପ୍ରାଣ ପ୍ରିୟା ତାହା। ଜଣ ଜଣ ହୋଇ ପୁଣି ଯେତେ ଜନମିଲେ, ସେତେ ପୁର ନେଇ ଜନ ସୁଖେ ବାସ କଲେ। ଦକ୍ଷ ପ୍ରଜାପତି ଯାହା କରିଲେ ସମ୍ପନ୍ନ, ତାହା ବୁଝିବା ଲାଗି ଯେ ଲକ୍ଷ୍ମୀଙ୍କ ପୁରାଣ। ଦକ୍ଷ ଯାଇ ପହଞ୍ଚିଲେ ଆଦି ବ୍ରହ୍ମା ପାଶ, ବୋଇଲେ ଭଦେବ ଯାହା କରିଲ ଆଦେଶ। ଯାହା ପୁର ଥିଲା ତାହା କରିଲି ପୂରଣ, ପୁରମାନଙ୍କରେ ପୂର୍ଣ୍ଣ ହୋଇଲେ ଯେ ଜନ। ମୋର ଆସ୍ଥାନକୁ ତୁମେ ଦିଅନ୍ତୁ ଚିହ୍ନାଇ, ସେହି ସ୍ଥାନେ ସିନା ମୁହିଁ ରହିବି ଗୋସାଇଁ। ଶୁଣିନଟି ଆଦି ବ୍ରହ୍ମା କହନ୍ତି ବୁଝାଇ, ତୁମ୍ଭର କାର୍ଯ୍ୟରେ ମୁହିଁ ସନ୍ତୋଷ ଯେ ହୋଇ। ତେଣୁ ମୁଁ କହୁଛି ଜାଣ ଆହେ ଦକ୍ଷ ପୁଣ, ଯେଉଁଠାରେ ତୁମ୍ଭ ଇଚ୍ଛା ରହିବ ବହନ। ଏମନ୍ତ ଶୁଣିଲେ ବ୍ରହ୍ମା ଶାଢ଼ୀ ଧରି କରେ, ବାନ୍ଧିଲେ ଋଷୀନ୍ଦ୍ର ପଣେ ବ୍ରହ୍ମା କରଣୀରେ।
ଦକ୍ଷ ନେଇ ଶାଢ଼ୀ ପୁଣି ବ୍ରହ୍ମାଙ୍କ ହସ୍ତରେ ବିଦାୟ ହୋଇଲେ ଦକ୍ଷ ସନ୍ତୋଷ ବିଧିରେ ମର୍ତ୍ତ୍ୟରେ ପହଞ୍ଚି ଦକ୍ଷ କରନ୍ତି ବିଚାର ମନ୍ଦର ପର୍ବତ ଜାଣ ଦକ୍ଷିଣ ଦିଗର ସେ ଗିରି ଅଟଇ ପୁଣି ସର୍ବସାଧନାର ଉପଯୁକ୍ତ ପୀଠ ପୁଣି ନାମେ ଗିରିବର ତହୁଁ ପାଶେ ଅଛି ପୁଣି ଶାଖାବତୀପୁର ଶାଖାବତୀ ତୀରେ ପୁଣି ଆଶ୍ରମ ନିକର ଆଶ୍ରମକୁ ଗମନ ଯେ କଲେ ଦକ୍ଷ ଜାଣ ହୋଇଲେ ସୁଖ ଆନନ୍ଦ ସମସ୍ତ ଯେ ଋଷି ଦକ୍ଷକୁ ଦେଖିଣ ସର୍ବେ କରିଲେ ପ୍ରଶଂସି ଭକ୍ତି ଭରେ ଦକ୍ଷ ତହୁଁ କରିଲେ ଗମନ କର ଯୋଡ଼ି କହନ୍ତି ସେ ବିନୟ ହୋଇଣ ଶୁଣନ୍ତୁ ଏଥର ମୋର ଆସିବା କାରଣ ଦକ୍ଷ ବ୍ରହ୍ମାମ୍ବ ନାମ ଶୁଣନ୍ତୁ ଗୋସାଇଁ ମନ୍ତ୍ରକୁ ଆଧାର କରି ସୃଷ୍ଟି ଯେ କରଇ 14 ବ୍ରହ୍ମାଣ୍ଡ ସୃଜି ରଖିଲି ସକଳ ରଖିଲି ସେଠା ଭରେ ଯେ ସର୍ବଜୀବ ଦଳ ସକଳ ଜୀବଙ୍କୁ ତହିଁ ଯେ ସ୍ଥାପିଲି ନିଜର ଆଶ୍ରୟ ପାଇ ଏଠାକୁ ଆସିଲି ଏହା ଶୁଣି ଆନନ୍ଦିତ ମରୁତ ଯେ ଋଷି ଦକ୍ଷଙ୍କୁ ଦେଲେ ଯେ ସ୍ଥାନ ହୋଇ ହସି ହସି ସ୍ଥାନ ପାଇ ଦକ୍ଷ ପୁଣି କରିଲେ ଗମନ ମହାଲକ୍ଷ୍ମୀ ପୁରାଣରେ ଭଣିଲା ବିପିନ ଦକ୍ଷଙ୍କ ଶୁଭ ପରିଣୟ କଥନ କାତ୍ୟାୟନୀ ପୁଛୁଛନ୍ତି ଆହେ ପ୍ରାଣପତି ତୁମ୍ଭ ମୁଖରୁ ଶୁଣିଲି ଅପୂର୍ବ ଭାରତୀ ଏହା ପରେ କୁହ ନାଥ ଅପୂର୍ବ କଥନ ଦକ୍ଷ ପୁଣି ଆଚରିଲେ କେମନ୍ତ ଆଖ୍ୟାନ ହେ ନାଥ ଭୋଳାନାଥ ମୋ ପ୍ରାଣର ଠାକୁର କହିବ ବୁଝାଇ ମୋତେ ଦକ୍ଷଙ୍କ ବିଚାର ମହାଦେବ ବୋଲୁଛନ୍ତି ହସ ହସ ହୋଇ କହିବି ଦକ୍ଷ ଚରିତ ଆଗ ପ୍ରାଣ ସଇ ଋଷି ଯେ ମେରୁତ ଜାଣ ଅପୂର୍ବ ମହିମା ତାଙ୍କ ପାଶେ ଉପସ୍ଥିତ ଦକ୍ଷପତି ଜାଣ ଦକ୍ଷଙ୍କୁ ଦେଇନ ସ୍ଥାନ ଋଷି ଯେ ମରୁତି ତହୁଁ ଋଷିଙ୍କ ପାଶରେ ରହି ପ୍ରଜାପତି ମନର ଗୋପନ କଥା ଦକ୍ଷ ଯେ ମୌନ ଗୋପନ କଥା ବୁଝି ଋଷି ପ୍ରାଣ ଚିନ୍ତାଧାରା ନ ମନ ଜାଣ ଋଷିଙ୍କ କଥନ ଧ୍ୟାନରେ ବସିଣ ଋଷି କଲେ ଯଜ୍ଞ କର୍ମ ମନ୍ତ୍ରକୁ ସ୍ମରିଲେ ଋଷି ଆହୁତ ପ୍ରଦାନ ଯଜ୍ଞ ସ୍ଥାନେ ହେଲେ ଉଭା ଦୁଇ କନ୍ୟା ଜାଣ ସେଥି ମଧ୍ୟ ଜ୍ୟେଷ୍ଠା ପଣେ ଉଭା ଚନ୍ଦ୍ରକାନ୍ତି ଦ୍ୱିତୀୟ କନ୍ୟାଙ୍କ ନାମ ହେମମାଳି ଚିନ୍ତି ଦଗ୍ଧ ଏବଂ କରାନ୍ତି ଚିହ୍ନି ଯେ ତାଙ୍କର ତାହା ଦେଖି ମୋହିତ ଯେ ହେବେ ଯୋଗେଶ୍ୱର ତୁଳନା କରିବା ଲାଗି ମର୍ତ୍ତେ କେହି ନାହିଁ ସ୍ୱର୍ଗପୁରୀ ପାତାଳ ଯେ ସମସରି କେହି ଏପରି ସୁନ୍ଦରୀ ନାହିଁ ଲାବଣ୍ୟ କୁସୁମ ନବୀନା ଯୁବତୀ ପରା ଅପୂର୍ବ ପ୍ରତିମ ଝରୁଛି ଅଗମ୍ୟଙ୍କୁ ତାରୁଣ୍ୟର ଆଭା
କନ୍ୟାକୁ ଦେଖିଦେଲେ ଅପୂର୍ବ ସେ ଶୋଭା। କନ୍ୟା ମୁଖ ଚାହିଁ ସେ ମହର୍ଷି ମରୁତ ବିନୟେ ପୁଛନ୍ତି ପ୍ରଜାପତିଙ୍କୁ ଉଚିତ। ଜଗତ କରଣ ତୁମେ ଦକ୍ଷ ବ୍ରହ୍ମାପଣେ ବ୍ରହ୍ମାଣ୍ଡ ରଚନା କଲେ ଚିନ୍ତା କରି ମନେ। ପ୍ରଶଂସା କରିବା କିବା ତୁମ୍ଭେ ଯେ ଉତ୍ତମ ଯଜ୍ଞାଗ୍ନିରୁ ଜାତ ହେଲେ କନ୍ୟା ଦୁଇ ଜଣ। ସୁନ୍ଦର ପଣକୁ ତାଙ୍କ ଯହିଁଟି ଉପମା ତାଙ୍କ ଯୋଗ୍ୟ ପୁରୁଷଟି ଖୋଜିବା ବିମନା। ଦୟା କର ଦକ୍ଷ ଶିର ନିବେଦନ ମୋର ଯଜ୍ଞ ଭାବି ଏ କନ୍ୟାକୁ ବର ଭାର୍ଯ୍ୟା ତୋର। ପ୍ରଜାପତି ବୋଲୁଛନ୍ତି ଆହେ ଯୋଗୀ ବର ସାନ ଭାଇ ମୋର ଅଛନ୍ତି ପିତାଙ୍କ ପାଶର। ମହାଜ୍ଞାନୀ ମହାଯୋଗୀ ନାରଦ ପୁରୁଷ ମହାଜ୍ଞାନୀ ଅଟନ୍ତି ସେ ଜାଣ ଋଷିଶ। ବେଦ ଉପନିଷଦଟି ପୁରାଣ ଜ୍ଞାନରେ ବିବେକ ପୁରୁଷ ଜାଣ ଏ ମହିମଣ୍ଡଳେ। ଯେଉଁ କନ୍ୟା କନିଷ୍ଠା ସେହୁ ବିଭା କରୁ ସମତ ନିଶ୍ଚୟ ହେବ ସେହି ତପି ଗୁରୁ। ସୁଢ଼େଣ ମରୁତ କଲେ ମୋର ମନ ଜାଣ ତୁମ୍ଭର ପ୍ରସ୍ତାବରେ ମୁଁ ସମ୍ମତି ପ୍ରଦାନ। ମରୁତ ହେଲେ ସମ୍ମତ ଦକ୍ଷ ହେଲେ ଖୁସି ମନେ ମନେ ସ୍ମରିଲେ ସେ ନାରଦଙ୍କୁ ବସି। ତତକ୍ଷଣେ ନାରଦ ଆସି ହେଲେ ଉପଗତ ଦକ୍ଷଙ୍କ ଶ୍ରୀଚରଣେ ସେ କଲେ ପ୍ରଣିପାତ। ନାରଦ ଦର୍ଶନ ଦେଖିଥିଲେ ଋଷିବର ପ୍ରଣାମ କରିଲେ ଋଷି ଆବର ଚିତ୍ତର। ଯେ ଯେ ମନ୍ତ ମାନ୍ୟ ମାନ ଦିଆ ନିଆ ହେଲେ ଏଥୁ ଅନ୍ତେ କିସ ହେଲା ଶୁଣ ପ୍ରିୟା ଭଲେ। ବ୍ରହ୍ମାଙ୍କ ତନୟ ସେହୁ କରିଲେ ବରଣ ବେଦିକା ଉପରେ ଯେ ବସାନ୍ତି ଋଷି ଜାଣ। ବସାଇଲେ ଆନନ୍ଦରେ ହସ ହସ ହୋଇ ସଂକଳ୍ପ କଥନ ମାନ ଋଷି ଯେ ସ୍ମରଇ। ସମସ୍ତ ବିଧିକୁ ମାନି ସେ ଋଷି ପ୍ରବର ଉସୁକେ ହୃଦେ ତାହାଙ୍କ ମନ ହେଲା ଭାର। ଜ୍ୟେଷ୍ଠା କନ୍ୟା ଚନ୍ଦ୍ରକାନ୍ତି କନ୍ୟାକୁ ଆଣିଲେ ଦକ୍ଷଙ୍କ ସାଥିରେ ତାଙ୍କୁ ଅଗ୍ରେ ବିଭା ଦେଲେ। ପର କନ୍ୟା ସୁନ୍ଦରୀ ଯେ ହେମ ଯେ ମାଳିନୀ ଝଟକୁଛି ରୂପ ରାଶି ଅଙ୍ଗ ଭାଗ ତିନି। ଏହା ପରେ ଋଷି ବର କନ୍ୟା ଯେ ଆଣିଲେ ନାରଦ ମହର୍ଷିଙ୍କୁ ସେ ତାଙ୍କୁ ବିଭା ଦେଲେ। ସମ୍ପୂର୍ଣ୍ଣ କରିଲେ ଶୁଭ ବିବାହ ଯେ କର୍ମ କନ୍ୟା ଲଭି ସନ୍ତୋଷ ଯେ ନାରଦ ଏସନ। ତାହାପରେ ନିଜ ନିଜ ନାରୀ ରତନକୁ ନେଇଗଲେ ସରାଗରେ ନିଜର ସ୍ଥାନକୁ। ବିଦ୍ୟାୟ ପର୍ବ ସମାପ୍ତ ହେଲା ଯହୁଁ ଜାଣ ସମ୍ଭାଷଣ ଦେଇ ଚଳେ ଦ୍ୱୟ ଭ୍ରାତ ପୁଣ। ହେମାମାଳି କନ୍ୟାକୁ ନେଇଣ ସହ ନାରଦ ଯଶୋବନ୍ତୀପୁରେ ଯାଇ ସୁଖେ ଗଦ ଗଦ। ଚନ୍ଦ୍ରକାନ୍ତି ଚଳିଲେ ଯେ ଦକ୍ଷଙ୍କ ସଙ୍ଗରେ
ସୁଖରେ ରହିଲେ ଯାଇ ପର୍ବତ କନ୍ଦରେ। ମନ୍ଦରଗିରିର କଥା କିପରି ମହିମା, କିପରି କହିବି ତାର ଶୋଭାର ଉପମା। ନଦୀ ବହିଯାଏ ପ୍ରିୟା କୁଳୁ କୁଳୁ ହୋଇ, ଅପୂର୍ବ ସ୍ଥାନ ମହିମା କି କହିବି ସଇ। ନିର୍ଜନ କାନନ ପୁଣି ନଦୀର ପଠାରେ, କରୁଣାର ବାଟ ଜାଣ ଅବସ୍ଥିତ ତୀରେ। ଆଶ୍ରମ ଗଢ଼ିଲେ ଜାଣ ଦକ୍ଷ ପ୍ରଜାପତି, ଦକ୍ଷ ବାସ କଲେ ତହିଁ ଆଚରଣେ ଯତି। ମରୁତ ନନ୍ଦିନୀ ଯେ ମା ଭାର୍ଯ୍ୟା ଅଟେ ତାର, ପରମ ସାଧିକା ଜାଣ ସର୍ବଗୁଣାକାର। ସ୍ୱାମୀଙ୍କ ସେବାରେ କେବେ ନ କରିଲେ ଆନ, ଜଗତର ହିତ ହେବ ଯାହା କର୍ମମାନ। ସେହି କର୍ମ ଆଚରିଲେ ପତି ପତ୍ନୀ ଜାଣ, ଯଜ୍ଞ କରି ହବିର୍ଭାବ କରନ୍ତି ବଣ୍ଟନ। ଶ୍ରବଣ କରାନ୍ତି ବେଦ ପାଠ ସବୁ ଜନ, ବାର ବ୍ରତ 13 ଓଷା ତାହାର ବିଧାନ। ଉତ୍ତମ ଭାବେ କରିଲେ ତାହାର କଥନ, ଦେବ ପୂଜା କର୍ମ ମାନ ଦୁହେଁ ଯେ ଆଚରି। କରୁଥାନ୍ତି ଜପ ତପ ଏ ଦୁଇ ସଂସାରୀ, ଦର୍ଶନାଦି ନ୍ୟାୟ ମାନ ପଠନ କରନ୍ତି। ପଠନରେ ମନ ଧ୍ୟାନ ସଦା ଚରନ୍ତି, ବେଦାନ୍ତ ସାଂଖ୍ୟ ଆଦିରେ କରନ୍ତି ପ୍ରମାଣ। ଜ୍ୟୋତିଷ ଆଦି କରି ସମସ୍ତ ପୁରାଣ, ଜ୍ଞାନ ଉପଦେଶ ପୁଣି ବିବେକ ସାଧନ। ଆଚରନ୍ତି ସଦା କାଳେ ଯତି ତପୋଧନ, ଆଚାର ବିଚାର ନ୍ୟାୟ ତତ୍ତ୍ୱଜ୍ଞାନ ମାନ। କୁଳାଚାର ଦେଶାଚାର ଜଗତ ବିଧାନ, ଆରାଧନା ନିରାଜନା ପୁଣି 10 କର୍ମ। ଅତିଥି ସେବାକୁ ପୁଣି ବାଣିଜ୍ୟର ଜ୍ଞାନ, ଯେତେ ପୁରେ ଯେ ଆଚାର ସେମନ୍ତ ବିଚାରି। ଦକ୍ଷ ରାଣ କଲେ ତାହା ସମୟ ଆଚରି, ଜଗତରେ ଖ୍ୟାତ ହେବ ଯେପରି କରମ। ତପସ୍ୟାରେ ମୁକ୍ତି ଲାଗି ହୋଇଲେ ମଗନ, ବ୍ରହ୍ମାଣ୍ଡର ପତି ସେଉ ଅଖିଳ ମୋହନ। ବିଧାନ ବିଧାତା ସେହି ପୁରୁଷ ପ୍ରମାଣ, ସର୍ବେ ସୁଖେ ଜୀବଗଣ ରହିବେ ଯେପରି। ମହାଯୋଗୀ ପଣେ ଗୁଣ ବୃଦ୍ଧିକୁ ବିଚାରି, ସର୍ବଗୁଣେ ପରିପୂର୍ଣ୍ଣ ପରମ କାରଣ। ସର୍ବଜୀବ ଅଗ୍ରେ ପ୍ରଭୁ ସେହୁ ପରମ ବ୍ରହ୍ମ, ଯାହାକି ମହିମା କୀର୍ତ୍ତି ଚତୁର୍ଦଶ ପୁର। ତା ଗୁଣ ଗାଇବା ଗୁଣୀ ଅଛି ଯେ କାହାର, 10 ଦିଗପତି ଚନ୍ଦ୍ର ଇନ୍ଦ୍ର ଆନ ଆନ। ସେବା କରୁଛନ୍ତି ପୁଣି ତାହାଙ୍କ ଚରଣ, ସର୍ବପୁରେ ପାଳନ ଯେ ଯାର ଇଛେ ହୁଏ। ଏହାକୁ ଆରକେ ସିନା ଖଳ ବଳ ନୁହେଁ, ଏମନ୍ତ ଯେମନ୍ତ ବିଧି ସେହୁ ପ୍ରଜାପତି। କେହୁ ବା ଗାଇବା ତାଙ୍କ ଅଶେଷ ବିଭୂତି, ଏମନ୍ତ ଦେଖିଣ ଋଷି ନାରଦଟି ପୁଣି। ଦକ୍ଷଙ୍କର କୀର୍ତ୍ତି ଗାନ କରେ ସର୍ବଜନ, ମୋର ନାମ ଜଣା ଯେ ଜଗତରେ ହେଲା। କି କରିବେ ମତି ଭ୍ରମ କଲା,
ବିଦିତ ହେବ ମହିମା ମୋ ବଂଶରେ ଜାଣ। ଦକ୍ଷ ବ୍ରହ୍ମାଙ୍କର କୀର୍ତ୍ତି ଭୁଲିବେ ଯେ ଜନ। ଏମନ୍ତ ଚିତ୍ତରେ ଚିନ୍ତି ନାରଦ ଗୋସାଇଁ। ବିଚାରୁ ବିଚାରୁ ଗଲା କେତେ କାଳ ବହି। 17 ଲକ୍ଷ ବରଷ ହୋଇଲା ଅତୀତ। ଏମନ୍ତ ସମୟରେ ଋଷି ଚିନ୍ତିଲେ ବହୁତ। ଅତୀତ ସତ୍ୟ ଯେ ରୁକ୍ଷ ଯେ ସତର। ବୈଶାଖ ମାସ ହେଲା ଚିନ୍ତି ଋଷି ବର। ବୃହସ୍ପତି ବାର ପୁଣି ଦଶମୀ ଯେ ତିଥି। ଶୁକ୍ଳ ପକ୍ଷ ପଡ଼ିଲା ଯେ ଋଷି ବିଚାରନ୍ତି। ଅଶ୍ଳେଷା ନକ୍ଷତ୍ରକୁ କର୍କଟ ଯେ ଚନ୍ଦ୍ର। କରଣ ହୋଇଲା ଜାଣ ବିଷ୍ଟି ଯୋଗ ଦଣ୍ଡ। ସୃଷ୍ଟିପତି ପାଶେ ଦକ୍ଷ କରିଲେ ଗମନ। ଯଶୋବନ୍ତୀପୁର କଥା ଆନନ୍ଦ ଭବନ। ସେ ପୁର ନିର୍ମାଣ ଜାଣ କିପରି ହୋଇଲା। ସହସ୍ରେକ ଦ୍ୱାର ପୁଣି ସେ ପୁରର ଥିଲା। ଆଦି ବ୍ରହ୍ମାଙ୍କର ବିଜେ ସ୍ଥଳୀ ଅଟେ ସେହି। ଦକ୍ଷ ଜାଣ ପାରି ହେଲେ ଦ୍ୱାର ଦ୍ୱାର ଯାଇ। କରିଲେ ଦର୍ଶନ ଜାଣ ବ୍ରହ୍ମାଙ୍କ ବଦନ। ସ୍ୱୟଂ ବେଦପତି ଉଭା ରତ୍ନ ସିଂହାସନ। ଆବୋରି ବସି ଅଛନ୍ତି ଋଷି ମୁନିଗଣ। ସ୍ମୃତି ଶ୍ରୁତି ଜ୍ଞାନ ମାନ ପୁରାଣ ଦର୍ଶନ। ଏମନ୍ତ କାଳକେ ଦକ୍ଷ ସମ୍ମୁଖ ହୋଇଲେ। ଦୂରୁ ଥାଇ ପ୍ରଣମିଲେ ସେଉ ସାଷ୍ଟାଙ୍ଗରେ। ବିଧାତା ଦେଖିଲେ ଦୂରୁ ହୋଇଲେ ଆନନ୍ଦ। ପୁତ୍ର ଦର୍ଶନେ ହେଲେ କେତେ ଗଦ ଗଦ। ଚୁମା ଦେଲେ ଗଣ୍ଡ ଦେଶେ ହୃଦକୁ ଲଗାଇ। କେତେ ଯେ ପ୍ରଶଂସା କଲେ ଧାତା ଜାଣତହିଁ। ଧନ୍ୟ ହେଲି ପୁତ୍ର ମୁହିଁ ଦେଖିଣ ବଦନ। କୁଳର ଚନ୍ଦ୍ରମା ତୁହି ମୋର ରଙ୍କ ଧନ। ତୋହଠାରୁ ଅଛି କହି ଜଗତେ ଉତ୍ତମା। ତୋହଠାରୁ ଅଛି କେହି ଜଗତେ ଉତ୍ତମା। ଅଖିଳ ବ୍ରହ୍ମାଣ୍ଡ ଜାଣି ତୋହରି ବିଧାନ। ସରଜିଲୁ ବ୍ରହ୍ମାଣ୍ଡକୁ ହୋଇ ବିଚକ୍ଷଣ। ସର୍ବଜୀବ ମାନଙ୍କର ପୂଜାର ଦେବତା। ଚତୁର୍ବର୍ଗ ବିଧି ଆଦି ସବୁରେ ଗଣିତା। ପଣ୍ଡିତ ପଣରେ ଗଣା ଗୁଣରେ ନିପୁଣ। ଦେଖି ନାହିଁ ଅବଧିରେ ତୋର ସମର୍ପଣ। ବିବେକ ବୁଦ୍ଧିର ବଳେ ହୋଇଲୁ ପୂରଣ। କୀର୍ତ୍ତି ଅର୍ଜିଲୁ ଜଗତେ ହୋଇଲୁ ପ୍ରଧାନ। ସୁକ୍ଷଣେ ସୁଗୁଣେ ଲଭିଲୁ ଜନମ ତୁହି। ଜଗତେ କରତା ନାମ ବହନ୍ତା ତୁ କହି। କୋଟି ବ୍ରହ୍ମାଣ୍ଡ ତୋହର ସୃଷ୍ଟିରୁ ହୋଇଲା। ଜଗତରେ କଲି ତୋର ଅକ୍ଷତ ରହିଲା। ବାଣ୍ଟି ଦେଲୁ ବ୍ରହ୍ମାଣ୍ଡକୁ ନବଖଣ୍ଡ କରି। ନାମର ଜୀବନ କେହୁ କର୍ମ କରି। ଜଗତରେ ନାମ ଖ୍ୟାତି ତୋ ପରି ହୋଇବ। ତୋର ସମସରି ପୁଣି ଗୁଣ ଆଉ ହେବ। ମୁହିଁ ଜାଣେ ସିନା ତୋର ମହିମା ଅପାର। ଜାଣିବାର ଶକ୍ତି କାହିଁ ବା ଜ୍ଞାନ ଧାର। ଶୁଣିଲେ ମନ୍ତ କଥା ତହୁଁ ସେ ନାରଦ। ବିପକ୍ଷ ପଣରେ ସୂତ୍ର ଖୋଜିଲେ ତା ଭେଦ। ଯୋଡ଼ା ଯୋଡ଼ି ଖୁଣା ଖୁଣି ଅଛି ଯାର ଗୁଣ।
ସେହି ଯେ ଅଟନ୍ତି ପୁଣି ବ୍ରହ୍ମାଙ୍କ ନନ୍ଦନ। ତହୁଁ ସେ ସମ୍ମୁଖ ହେଲେ ଯାଇ ବେଦପତି। ଯାହା ଗୁଣ କଲେ ଶୁଣ ସେହୁ ଦକ୍ଷପତି। ନରହରିଙ୍କର ଯେଉଁ ମଞ୍ଚ ସେ ସୃଜନା। ନବଖଣ୍ଡ କରିଦେଲେ ବୁଦ୍ଧି ହୋଇ ବଣା। ଅନୁଚିତ ହେଲା ସିନା ବିଷ୍ଣୁ ସୃଷ୍ଟି ଭଙ୍ଗ। ମହାପାପ କୀର୍ତ୍ତି ନାଶେ ଅଟଇ ପ୍ରସଙ୍ଗ। ପର କୀର୍ତ୍ତି ନଷ୍ଟ କଲେ ଧର୍ମ ନାଶ ହେଲା। ଦୋଷ ନାହିଁ ମହାଦୋଷ ପନିନ୍ଦା ପରା। ତୁମ୍ଭେ ତ ହର୍ତ୍ତା କର୍ତ୍ତା ହେ ଜଗତ ବିଧାନ। ନ୍ୟାୟ ଅନ୍ୟାୟକୁ ଚିନ୍ତ ନ୍ୟାୟ ପୁଣି ଜାଣ। ସ୍ତବ୍ଧ ହେଲେ ଦକ୍ଷ ରାଜ ଅଭିଯୋଗ ଶୁଣି। ନାରଦଙ୍କ ଅଭିଯୋଗ ଉଚିତ କୁମଣି। ଶାସ୍ତ୍ର ବିଧାନକୁ କେହୁ କାଟି ଦେଇପାରେ। କୀର୍ତ୍ତି ଭଗ୍ନ ଦୋଷ ହୁଏ ଧର୍ମହାନି ଭଲେ। ସଭାରେ ହେଲେ ଆରତ ସେହୁ ମହାମୁନି। ଈର୍ଷା ଭରେ ଅଭିଯୋଗ କରିଲେ ସେ କ୍ଷଣି। ପ୍ରଜାପତି ବିଚାରିବ ସୁବୁଦ୍ଧିରେ ଜ୍ଞାନ। ଯତିଙ୍କ ଅଭିଯୋଗକୁ ସତ୍ୟରେ ମଣିଣ। କରପତ୍ରେ ପ୍ରାର୍ଥନା ବ୍ରହ୍ମାଙ୍କ ପାଶରେ। ଉପାୟ ବତାତୁ तात କି ଉପାୟ ଭଲେ। ଧର୍ମେ ମୋ ଆଶ୍ରୟ ପରା କର୍ମ ମୋ ଧର୍ମର। ସଂସାର ଚଳାଉଅଛି ଧର୍ମ ବଳର। ଅର୍ଥ ଧର୍ମେ ବହୁ କୀର୍ତ୍ତି ଅର୍ଜନ କଲି। ନାରଦଙ୍କ ଠାରେ ଜାଣ ଅପବାଦ ହେଲି। ବିଚାରକ ଯାହା ସତ୍ୟ ଆପଣ କରିବେ। କେବଳ ପାପ ହୋଇଲା ହୃଦୟରେ ଚିନ୍ତିବେ। କିବା ପାପ ମୁହିଁ କଲି କୁହନ୍ତୁ ବିଚାରି। କିବା ଉପାୟ ଭାବନ୍ତୁ ଅନୁନୟ ମୋରି। ଶୁଣ ଆହେ ପ୍ରଜାପତି କହିବା ବଚନ। ତୁମ୍ଭ କର୍ମେ ପାପ ନାହିଁ ଯାହାଟି ବିଧାନ। ସୃଷ୍ଟି କଲା ହେତୁ ଅଟ ଦିବ୍ୟ ତୁ ମହାନ। ନ ଲାଗିବ ଦୋଷ କିଛି ନ ଦିଶେ କାରଣ। ନ ଲାଗିବ ପାପ ଏଠି ନାହିଁ ତୁମ୍ଭ ଦୋଷ। ନିଶ୍ଚିନ୍ତ ହୋଇଣ ବସ ନ ହୁଅ ବିରସ। ଯଦି ତୁମ୍ଭ ମନ ମଧ୍ୟେ ପାପ ସ୍ପର୍ଶ କରେ। ସେ ପାପ ନାଶ ହୋଇବ ଯଜ୍ଞ କର ଭଲେ। ଯଦି ଥାଏ କିଛି ଦୋଷ ହୋଇବ ଖଣ୍ଡନ। ଧର୍ମ ବଳ ତୁମ୍ଭ ବଳ ବଶ୍ୟ କାରଣ। ଋଷି ଗଣେ ଶାନ୍ତି ହେବେ ହୁତାସନ ଜାଣି। ଚତୁର୍ଦଶ ପୁର ଲୋକ ଅନ୍ୟ ତୋଷ ହେବେ। ବୈଶାନରେ ଆରାଧନା କର ତୁହି ଏବେ। ପାତକ ନାଶନ ହେବ ଶରୀରୁ ତୁମ୍ଭର। ଅଗ୍ନିଷ୍ଟ ଅଟନ୍ତି ଯେ ବ୍ରାହ୍ମଣ କୁଳର। ସେହି ଅଗ୍ନି ପୂଜା କଲେ ଦେବେ ହେବେ ଶାନ୍ତି। କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଯେତେ ଯେତେ ଜାତି। ସର୍ବଦେବଙ୍କର ଦେବ ଦେବ ବୈଶ୍ୱାନର। ତେଣୁ ହୁତାସନ ସେହୁ ହେମ ଯଜ୍ଞାଦିର। ପାପମାନ ନାଶ ହେବ ତାହାଙ୍କୁ ତୋଷିଲେ। ଜୀବ ପାପ ନାଶ ତୁମ୍ଭେ ଯେବେ କରିଥିଲେ। ଯେବେ ତୋଷ ହୋଇବେ ସେ ଦେବ ବୈଶ୍ୱାନର। ସର୍ବଧର୍ମ ରକ୍ଷା ହେବ ଦୋଷ ହେବ ଦୂର। ଯାଗ କରିବାର ମନ ତହୁଁ ହୋଇଲା ବିକଳ। ଅବିର୍ଭାଗ ନିଶ୍ଚେ ଦେବ ଦେବତା ସକଳ। ବ୍ରାହ୍ମଣ ପୂଜିବି ମୁହିଁ ଦେଇ ଅନ୍ନ ଦାନେ। ତୁମ୍ଭେ ମତାତ ପୁରୁଷ ଘେନ ନିବେଦନେ। ମୋହର ଯଜ୍ଞରେ ତାତ ଆଚାର୍ଯ୍ୟ ପଣରେ। ତୁଲାଇବେ ଯଜ୍ଞ କର୍ମ ଆପଣା ବିଧିରେ।
ବ୍ରହ୍ମା ବୋଲନ୍ତି ଯେ ଶୁଣ ଆଶ୍ରମକୁ ଯିବ, ଆବର କାରଣ ଯଥା ବହନେ ଜାଣିବ। ସମସ୍ତ ଯେ ଆୟୋଜନ କରି ସାରି ଯିବୁ, ଆମ୍ଭକୁ ଅନୁଷ୍ଠାନକୁ ପାଛୋଟି ଆଣିବୁ। ଋଷିଗଣ ନିମନ୍ତ୍ରଣେ ପହଞ୍ଚି ଯଜ୍ଞରେ, ଆବର ଯୋଗାଡ଼ ମାନ କରିବ ବିଧିରେ। ଆମର ସ୍ୱରୂପ ଜ୍ଞାନ ଜଣାଇଲି ତବ, ଆଗ ଜାଗ ସଞ୍ଚାମାନ ସଂଗ୍ରହ କରିବ। ଯଜ୍ଞ ଆୟୋଜନ କରି ସ୍ମରିବ ଆମ୍ଭଙ୍କୁ, ଆୟୋଜନ କରିଥିବ ସେ ଋଷିମାନଙ୍କୁ। ଆମ୍ଭେ ଯାହା ପୁଛା କଲୁ ନ ହୋଇବ ଆନ, ସଜାଡ଼ିବ ସଞ୍ଚାମାନ କହିଲୁ ବିଧାନ। ଏମନ୍ତ କହିନ ବ୍ରହ୍ମା ତହୁଁ ବିଜେ କଲେ, ବିଦ୍ୟାଦାଳରେ ଦକ୍ଷ ତାଙ୍କୁ ପ୍ରଣମିଲେ। ଏଥୁ ଅନ୍ତେ ଶୁଣ ପ୍ରିୟା ସେ ଦକ୍ଷ ରାଜନ, ଆପଣା ଭୁବନେ ଯାଇ କଲେ ଯେ ବିଶ୍ରାମ। ଜୟ ନାରାୟଣ ପ୍ରଭୁ ତ୍ରିଭୁବନ ଦେବ, ଜପ କରିଲେ ଯେ ସଦା ଦକ୍ଷ ବହୁ ଭାବ। ଜୟ ଜୟ ନିରାକାର ଅବ୍ୟକ୍ତ ଈଶ୍ୱର, आहे ଦୟାମୟ ପ୍ରଭୁ ଜୟ ଯଜ୍ଞେଶ୍ୱର। ତୁମ୍ଭ ପାଦ ତଳେ ମୋର ପ୍ରଣତି ଘେନିବ, ସର୍ବ ପାପ ହର ପ୍ରଭୁ ପରମ ଦଇବ। ଜଗତ ଜନନୀ ମାତ ଲକ୍ଷ୍ମୀଙ୍କ ପୁରାଣ, ପାଦରେ ଧାରଣା ରଖିଲା ଯେ ସେ ବିପିନ। ଜୟ ମା ମହାଲକ୍ଷ୍ମୀ।